नमस्कार ओडिशा अर्गस न्यूज रा नूतन प्रयास कथा साहित्यर कार्यक्रम को आपण मानको स्वागत आज एई कार्यक्रम रे आम सहित उपस्थित अछंती आउ जने साहित्यिक किंतु तांकर साहित्य जीवन रा धारा टिके नियारा नडिया गछ को टेका मारिबा तापरे धरा पड़िबा तापरे ओडिया भाषा ओ साहित्यर गोटे उच्चतम शिल्पी हबा ए रास्ताटी जेतिक मजाळिया सेतिक प्रशंसार योग्य मध्य तो आम सहित उपस्थित अछंती श्रीजुक्त टुकन मल्लिक महोदय आसंतु तांको सहित परिचित हवा नमस्कार केमिति थिला आपणको साहित्यर यात्रा आमे जेतिक जानिचु नडिया गछ को टेका मारिबा ठारु आरंभ होइतिला आपणकर यात्रा तो ए यात्रा जारी रहिछि कोन कहिबे आपण ए विषय रे तब तो पंचम श्रेणी रे भागलपुर स्कूल रे पाठ पढ़ु जोबले एमती मजाड़िया ये मानने रिसेपन जाए बगिचा था नड़िया बगिचा ये नड़िया बगिचा को सब टेका फेका मारिक नड़िया गचर झड़ बागलपुर कहते कौ जिले बागलपुर जगत सिंहपुर जिला बैश मजा माइनर स्कूल पढ़ु से कौ मसीह कथा से प्राय 1960 हम 1960 मसीह क्या हाँ कौन हैला केमती कौन से एम नडिया गछरो झड़ो टेका मारि के तला आपण दुष्ट थिले छोटो बेले जेते मुझे जणा पुछे अच्छा से तोले जनेक झार बगीचा से जागे मो कानोटा को धयला कला हरी बदमाश पिला जति स्कूल को पाठ पढिया को आसीबो एठी या ता गछरो नडिया पारि के खाइबो हां आउ कादे टेका नै बाजीबो ସେତେବେଳେ ମୋତେ ମୁଁ କାନ୍ଦଟାକୁ ଧରିଲା ପରେ ମୋତେ ଟିକେ କାନ୍ଦ ମାରିଲା କାନ୍ଦ ମାରିବାରୁ ସେ ସେଠୁ କାନ୍ଦଟାକୁ ଛାଡ଼ିଦେଲେ ଏବଂ କହିଲେ କହିଲେ ଆରେ ପିଲା ତୁମ ଘର କେଉଁଠି ମୁଁ କହିଲି ଆଜ୍ଞା କମଳପୁର ନା କମଳପୁର କମଳପୁର ପୁରା ଆମ ପଡ଼ିଶା ଗାଁ ଆଚ୍ଛା କମଳପୁର କାହା ପୁଅ ତୁମେ ଆଚ୍ଛା ମୁଁ କହିଲି ଆଜ୍ଞା ଗନ୍ଧର୍ବ ପୁଅ ଗନ୍ଧର୍ବ ମଲ୍ଲିକ ନା ଆଜ୍ଞା ତୁମ ଅଜା ନାଁ ରାମ ତ ନା ଆଜ୍ଞା ନା ଆରେ କାନ୍ଦ ମାରୁଛି ସେ କଥା କହିଲେ ଆଖିରୁ ଲୁହ ଗଡ଼ିଯାଉଛି ନିଶ୍ଚିନ୍ତ ଭାବରେ ଯଦି କଥାଟି ଘରେ ପହଞ୍ଚିବ ଆହୁରି ମାଡ଼ ହବ ତେଣୁକରି ଛୋଟ ପିଲାଟି ଏକଥା ଭାବିଲା ବେଳକୁ ନିଶ୍ଚିନ୍ତ ଭାବରେ କାନ୍ଦ ମାଡ଼ିବ ତାପରେ କ'ଣ ହେଲା କହିଲେ ଆରେ ସିଏ ତ ତମ ବାପା ଅଜା ତ ଏମିତି ଦୁଷ୍ଟ ନୁହନ୍ତି ତାଙ୍କ ପାଟିରୁ ତ ପଦେ କଥା ବାହାରିବ ନାହିଁ ତୁ କ'ଣ ଏମିତି ନଡ଼ିଆ ଗଛକୁ ଟେକା ପକାଉଛୁ ତାଙ୍କ ନାଁ ଦିନେ ତ କେଉଁଠି ପଡ଼ିନାହିଁ ସମସ୍ତେ କହନ୍ତି ଭଲ ବୋଲିକି ଆପଣଙ୍କ ସାଙ୍ଗରେ ଯେଉଁମାନେ ଥିଲେ ସମସ୍ତେ ଖସିଗଲେ ସମସ୍ତେ ଆପଣ ଧରା ପଡ଼ି ଯାଇଛନ୍ତି ଆଜ୍ଞା ଦୂରରେ ଥାଇକି ମୁଁ ସବୁ ଦେଖୁଛନ୍ତି ଯେ ସେ କ'ଣ କହୁଛନ୍ତି ଆଚ୍ଛା ସେତେବେଳେ କହିଲେ ହଦେ ଯା ଯା ଆଉ ଯଦି ଦିନେ ତୋତେ ଦେଖିବି ତାହେଲେ ତୁ ସେଇଦିନ ମୋତେ କହିବୁ ବାପର ମାଆର ନାଁ ପକା ନାଁ ବୋଇଲେ ଇଏ ନାଁ ନୁହେଁ ଗୋଟେ ଭଲ କାମ କରିକି ତୁ ନାଁ ପକା ଯାହା ଫଳରେ କି କିଛି ଦିନ ତୋ ନାଁଟା ରହିବ କହିଲେ ନାଁ ଆଉ କ'ଣ ମୁଁ ପକେଇବି ମୋର ଭଲ କ'ଣ ଉଦ୍ଦେଶ୍ୟ ଅଛି ମୋର କିଛି ତ ଉଦ୍ଦେଶ୍ୟ ନାହିଁ ଆଚ୍ଛା ହଉ ସେଦିନ ଆସିଲୁ ସାହିତ୍ୟ ଚର୍ଚ୍ଚା ହେଉଥାଏ ସେଦିନ ଦୁଷ୍ଟ ନିବାର ସନ୍ଥ ପାଳୁ ଦୁନାଥ ପରମ ଦୟାଳୁ ଆଚ୍ଛା ସାର ଆଲୋଚନା କଲେ ଗୌରାଙ୍ଗ ଦାସ ସେତେବେଳେ ଦୁଷ୍ଟ ନିବାର ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ ଆଚ୍ଛା ମୁଁ ଆଜ୍ଞା ଉଠିକରି ଟିକେ କହିଲି ସାର୍ ନାଥ ନାଥ କାହାକୁ ସମର୍ପଣ କରାଯାଏ ନା ନାଥ କହିଲେ ଅନେକ ଶବ୍ଦ ଆସେ ନାଥ କହିଲେ ଶ୍ରେଷ୍ଠ ତୁ ନାଥ ଏଠି ନାଥ କୁହାଯାଇଛି କାରଣ ସ୍ୱାମୀ ହିସାବରେ ସ୍ୱାମୀ ହେଉଛି ପରମ ପୁରୁଷ ହେଉଛି ଜଣେ ଆଉ ସବୁ ସ୍ତ୍ରୀଲିଙ୍ଗ ଦେଖି ଯେତେକ ଦୃଶ୍ୟମାନ ଜଗତରେ ଅଛି ସବୁ ହେଉଛି ସ୍ତ୍ରୀଲିଙ୍ଗ ଜାତୀୟ କେବଳ ନାଥ କହିଲେ ପୁରୁଷ ଜାତୀୟ ଜାତିକୁ କହିଯାଏ ନାଥ ବୋଲେ ସ୍ୱାମୀ ସିଏ ହେଉଛି ଅଦୃଶ୍ୟ ଶକ୍ତି ଶୂନ୍ୟ ଶକ୍ତି ହେଉଛି ସିଏ ପୁରୁଷ ମାତ୍ର ଯେଉଁମାନେ କି ଦର୍ଶନ ବା ଦେଖାଯାଏ ଆଖିକି ଯେଉଁକି ଦୃଷ୍ଟିଗୋଚର ହୁଏ ଏବଂ ଚନ୍ଦ୍ର ସୂର୍ଯ୍ୟ ଗ୍ରହ ନକ୍ଷତ୍ର ତାରା ଇତ୍ୟାଦି ଇତ୍ୟାଦି ସବୁ ହେଉଛନ୍ତି ପ୍ରକୃତି ଜାତୀୟ ସ୍ତ୍ରୀ ଜାତୀୟ ଆରେ ଏତେ କଥା ଆ ଭିତରେ ଅଛି ଆଉ ସେଉଠୁ ଆପଣ ସାହିତ୍ୟ ଆଡ଼କୁ ଟିକେ ମୁଁ ଜିଜ୍ଞାସା କଲି ଯେହେତୁ ସେ କହିଲେ ଆରେ
ତୁ ଗୋଟେ କାମ କର, ଶନିବାର ଦିନ ମୋତେ ମନେ ପକେଇଦେବୁ। ତେଣୁ ସାହିତ୍ୟର ପ୍ରେରଣା କହିଲେ ଆପଣଙ୍କ ଯିଏ କାନ ଧରିଥିଲା ସେଇ ମହାଶୟଙ୍କୁ କୁହାଯାଇ ପାରେ ଯେ ସେଇଠୁ ଆପଣ ପ୍ରେରଣା ପାଇଥିଲେ ଯେ ଜୀବନରେ କିଛି କରିବେ ଆଉ ସାହିତ୍ୟର ବାଟ ବାଛିବେ। ତ ଆପଣ ସରକାରୀ ଚାକିରି ମଧ୍ୟ କରିଥିଲେ, କୋଉ ବିଭାଗରେ ଚାକିରି କରିଥିଲେ? ମୁଁ ରେଭିନ୍ୟୁ ଡିପାର୍ଟମେଣ୍ଟରେ ଚାକିରି କରିଥିଲି। ରେଭିନ୍ୟୁ ଡିପାର୍ଟମେଣ୍ଟରେ ଚାକିରି କରିଥିଲେ। ସରକାରୀ ଚାକିରି ତା ସହିତ ପରିବାର, ତା ସହିତ କବିତା, କୋଉଠୁ ସମୟ ପାଉଥିଲେ? କାରଣ ସେ ସମୟରେ ତ ଆପଣଙ୍କୁ ସମୟ ମନର ଆଗ୍ରହ ଥିଲେ ସମୟ ଯଥେଷ୍ଟ ମିଳେ। ଯଦି ମନ ଥିବ ତମେ ଯେତେ ବାଧା ବିଘ୍ନ ଆସିଲେ ମଧ୍ୟ ସବୁ ସେ ଦୃଷ୍ଟିରୁ ପରିତ୍ୟାଗ କରିକି ଆଗ ଲକ୍ଷ୍ୟ ପୂରଣ ହେବାକୁ ଆପଣ ଚେଷ୍ଟା କରିବେ। ପରିବାରରେ ସବୁ କିଏ କିଏ ଅଛନ୍ତି ଆପଣଙ୍କର? ପରିବାରରେ ସ୍ତ୍ରୀ, ଦୁଇ ପୁଅ ଏବଂ ଗୋଟିଏ ଝିଅ, ସମସ୍ତେ ମ୍ୟାରେଜ୍ କରିଦେଇଛନ୍ତି, ବିବାହ କରିସାରିଛନ୍ତି। ଆଜ୍ଞା। ଆଚ୍ଛା, ଆପଣ ଯେମିତି କହିଲେ ସ୍ତ୍ରୀ, କେବେ କେବେ ଏ ସାହିତ୍ୟର ଯେଉଁ ଚର୍ଚ୍ଚା ହଉଥିଲା ବା ଯେଉଁଠି ଆପଣ ସାହିତ୍ୟ କାର୍ଯ୍ୟକ୍ରମକୁ ଯାଉଥିଲେ ସେତେବେଳେ ତ ଯିବାର ଏତେ ସୁବିଧା ନଥିଲା। ଆପଣ 60 ମସିହା ମାନେ ଆପଣ 70-80 ମସିହା କଥା କହୁଛନ୍ତି, ଆପଣ ଯୁବକ ହେଇଯାଇଥିବେ ସେ ସମୟରେ ସାହିତ୍ୟ? ନାଇଁ, ମୁଁ ସେ ପର୍ଯ୍ୟନ୍ତ ସାହିତ୍ୟ ପାଠ ପଢ଼ିବା ଭିତରେ ଯାହା ସେଥିରେ ବିଭୂତି ଚରଣ ଦାସ ବୋଲିକି ମୋର ଜଣେ ଆତ୍ମୀୟ ସାଙ୍ଗ, ସେ ମଧ୍ୟ କିଛି ଲେଖାଲେଖି କରନ୍ତି। ଆଚ୍ଛା। ଆଉ ସିଏ ତାଙ୍କ ନନା ଯିଏ, ତାଙ୍କ ନନା ଯିଏ ମୋତେ ଅତି ଭଲ ପାଆନ୍ତି। ଆଚ୍ଛା। ସେତେବେଳେ ଅଭାବ ଅନାଟନ ଭିତରେ ସିଏ ମୋତେ ନେଇକିରି କହିଲେ, ଆରେ ତୁ ଘରେ ଖାଇକି ଆଇଛୁ? ନା ହଁ, ମୁଁ ଖାଇକି ଆଇଛି। ନା ନା, ତୁ ଖାଇନଥିବୁ, ବସ୍ ବସ୍ ସେଇଠି ଖାଇକି ଯା, ଭାରି ଆଦର କରନ୍ତି। ତ ଆପଣ ସେ ସମୟର ସାହିତ୍ୟକୁ ଦେଖିଛନ୍ତି, ଆପଣ ଏ ସମୟରେ ମଧ୍ୟ ସାହିତ୍ୟକୁ ଦେଖୁଛନ୍ତି? ଆଜ୍ଞା। ତ କ'ଣ ଫରକ ଦେଖୁଛନ୍ତି ସେ ସମୟର ସାହିତ୍ୟ ଓ ଏ ସମୟର ସାହିତ୍ୟ ଭିତରେ? ସାହିତ୍ୟ ହେଉଛି ବର୍ତ୍ତମାନ ଯୁଗ ଅନୁପାତରେ ସାହିତ୍ୟ ଚାଲିଛି। ସାହିତ୍ୟର ମାନ କିଛି ଆଉ କେହି ବୁଝୁନାହାନ୍ତି। ଆଚ୍ଛା। ଅବିକା ରାଗ ରସ ଛନ୍ଦ ଏଗୁଡ଼ାକ କେହି ଆଉ ନାହିଁ। ଆଚ୍ଛା। ତେଣୁ ସାଧାରଣ ହିସାବରେ ତାଳ ମାନ ଦେଇକିରି ଏମାନେ ସବୁ ଚାଲିଛନ୍ତି, କିନ୍ତୁ ସାହିତ୍ୟର କିଛି ମାନେ ନାହିଁ ଆଉ। ଯେଉଁ ଅର୍ଥ ଅଛି ସେ ଆଉ ଅର୍ଥକୁ କେହି ବୁଝିବାକୁ ଆଉ ଡିକ୍ସନାରୀ ଖୋଜିବାକୁ କେହି ଆଉ ଇଏ କରୁନାହାନ୍ତି। ସମସ୍ତେ ଚାହୁଁଛନ୍ତି ଚଟାପଟ ଚଟାପଟ ହେଇଯାଉଛି, ସେମିତି ସାହିତ୍ୟ ବି ଚଟାପଟ ହେଇଯାଉ, ଚଟାପଟ ହେଇଯାଉ, କିଛି ଇନକମ୍ ହଉ। ଆଜ୍ଞା। କିନ୍ତୁ ମୋ ଦୃଷ୍ଟିରୁ ମୁଁ ଏତେ ବହି ଛପେଇଲା ପରେ ଇନକମ୍ କିଛି ସୋର୍ସ କିଛି ନାହିଁ। ସମୁଦାୟ ଆପଣଙ୍କର କେତେ ଖଣ୍ଡ ବହି ଛପା ହେଇଛି? ସମୁଦାୟ ମୋର ବହିଟି କ'ଣ ଥିଲା ଆପଣ? ଆଜ୍ଞା, ପ୍ରଥମ ବହି କ'ଣ ଥିଲା? ପ୍ରଥମ ବହି ଥିଲା ଅଳକା ହାଇସ୍କୁଲକୁ ଯେତେବେଳେ ପାଠ ପଢ଼ିବାକୁ ଯାଉ ସେତେବେଳେ ଏମିତି ମଜାରେ ମଜାରେ ଅଳକାର କିମ୍ବଦନ୍ତୀ ଉପରେ ସେ ଗୋଟେ ମନେ ପଡ଼ିଗଲା। ମୁଁ ସେତେବେଳେ ସେତେବେଳକୁ ପଢ଼ା ସରିଗଲାଣି। ଅଳକା ନଈ ଉପରେ ଆପଣ ସୁନ୍ଦର କବିତା ଲେଖିଛନ୍ତି। ଆଜ୍ଞା। ତ ସେ କବିତା ଆପଣ ଦୁଇ ଧାଡ଼ି ମନେ ଅଛି? ଦୁଇ ଧାଡ଼ି କହିଲେ ତ ମୁଁ ଆଉ ତ ଦେଖି ଇଏ ତ ଆଉ ସେଗୁଡ଼ାକ ଇଏ ହଉ ନାହିଁ। ଆଚ୍ଛା। ତଥାପି ଦୁଇ ଧାଡ଼ି ମୁଁ କହିପାରେ, କୁହନ୍ତୁ। ପୂର୍ବେ ଦେବୀ କୋଳ ମଣ୍ଡନା ଶିବା ଖାଇ ସରିତ ପ୍ରବାହିତ ହେଉଥିଲା ସେ ଧରି ନିରପୂରିତ ଆଦ୍ୟ ପ୍ରାନ୍ତ ଅନୁପ୍ରାସ ଉପରେ ପ୍ରୀତି ପ୍ରତିଘାତ ବହିର ନାଁ ହେଉଛି ପ୍ରୀତି ପ୍ରତିଘାତ। ଏଇଟା ପ୍ରକାଶିତ ହେଇସାରିଛି? ଆଜ୍ଞା। ଆଦ୍ୟ ଏବଂ ପ୍ରାନ୍ତ ପରେ ଆଦ୍ୟ ହେଉଛି ପ୍ର, ପ୍ରାନ୍ତ ହେଉଛି ତ, ଏଇ ଅନୁପ୍ରାସରେ ଆପଣ କବିତାଟି ଲେଖିଛନ୍ତି? ଆଜ୍ଞା। ଆଚ୍ଛା, ସମୁଦାୟ କେତୋଟି ବହି ଆପଣଙ୍କର ପ୍ରକାଶିତ ହେଇଛି? ମୋର 7ଟି ବହି ସମୁଦାୟ ପ୍ରକାଶିତ ହେଇଛି। ଆଜ୍ଞା। ଏବେ ଲେଖା କଲମ ଜାରି ରହିଛି? ଜାରି ରହିଛି, ଆଖି ଦୃଷ୍ଟିରୁ ଟିକେ ବନ୍ଦ ଅଛି। ନାଇଁ, ପିଲାମାନେ ତ ସବୁ କହୁଛନ୍ତି ଆପଣ ଜେଜା ଜେଜା କ୍ଷେତ୍ରରେ ସେମାନେ ଲାଗିଯାଇଛନ୍ତି, ତ ଆଖିଟି ଠିକ ହଉ, ଭଗବାନଙ୍କ ଆଶୀର୍ବାଦ କରନ୍ତୁ, ଜଗନ୍ନାଥଙ୍କ ଆଶୀର୍ବାଦ। ତଥାପି ତ ଅନୁପ୍ରାସରେ ବହୁତ ଲେଖା ଅଛି, ଆଦ୍ୟ ଅନୁପ୍ରାସର ଇଏ ବର୍ତ୍ତମାନ ଅ ଠାରୁ କ୍ଷୟ ପର୍ଯ୍ୟନ୍ତ ଯେମିତି ଚମ୍ପୁ ଲେଖା ହଉଥିଲା ସବୁ, ଚମ୍ପୁ ମଧ୍ୟ ମୁଁ ଲେଖିଛି। ଆଚ୍ଛା ଆଚ୍ଛା ଆଚ୍ଛା, ସେଇଠୁ ସେ ସବୁ କଳା ତ ବର୍ତ୍ତମାନ ବୁଡ଼ିବାକୁ ବସିଲେ? ଆଜ୍ଞା। ଆମେ ଜାଣିବାକୁ ପାଇଲୁ କିଛି ଦିନ ତଳେ ଆପଣ ଗୋଟେ ଭଜନ ମଧ୍ୟ ବାହାରିଛି। ଆଜ୍ଞା। ତ ସେ ଭଜନଟି ଆପଣ କୋଉ ମସିହାରେ ଲେଖିଥିଲେ ନା ଏବେ ଲେଖିଥିଲେ? ନାଇଁ, ସେ ମୁଁ 2010 ମସିହା ସେଇଟା ହବ, 10 ମସିହାରେ ଲେଖିଥିଲେ, ତ ସେଇଟା ଏବେ ପ୍ରକାଶିତ ହେଇଛି। ଆଜ୍ଞା। ବହୁତ ସୁନ୍ଦର ହେଇଛି ଭଜନଟି, ମୁଁ ମଧ୍ୟ ଶୁଣୁଥିଲି। ତ ଆପଣଙ୍କର ଗୋଟେ ପୁସ୍ତକଟିଏ ମୋ ପାଖରେ ଅଛି, ସଙ୍ଗୀତ ସଙ୍ଗୀତ ଶତପତ୍ର। ଆଜ୍ଞା। ସେଇଟା ଓଡ଼ିଶୀ ଉପରେ ପ୍ରାୟତଃ ଲେଖା ସିଏ। ଆଚ୍ଛା। ରାଗ ବର୍ଷ ଉପରେ ଆପଣ ଏଥିରୁ କିଛି କବିତା ମନେ ଅଛି ନା ମୁଁ ପଢ଼ିକି ଶ୍ରୋତାଙ୍କୁ? ଆଜ୍ଞା, ଆପଣ ପଢ଼ିକି ମୋତେ ବର୍ତ୍ତମାନ ଦୃଶ୍ୟ ଟିକେ କମ୍ କମ୍ ଅଛି। ଆଚ୍ଛା।
ସୁନ୍ଦର କବିତାଟିଏ, ଯେହେତୁ ଆଖିର ଟିକେ ଦୃଶ୍ୟ କମ୍ ରହୁଛି ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ପଢ଼ିଦେଉଛି। ଝମଝମ୍ ବାଜିଗଲା ପାଉଁଜି ମୋର, ମୋ ପୁରେ ଆସିବେ ବୋଲି ଶ୍ୟାମ ସୁନ୍ଦର, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଲେଖା ହେଇଛି। ତ ପାଉଁଜି ବାଜିଲେ କେମିତି ଶ୍ୟାମ ସୁନ୍ଦର ଆସି ପହଞ୍ଚି ଯାଉଛନ୍ତି। ସେ ମୋର ଜୀବ ଜୀବନ କାଳିଆ କଳାବଦନ, କଳା କାଇଁଚ ମାଳିଆ ମୁରଲୀଧର, ଝମଝମ୍ ବାଜିଗଲା ପାଉଁଜି ମୋର, ମୋ ପୁରେ ଆସିବେ ବୋଲି ଶ୍ୟାମ ସୁନ୍ଦର। ବହୁତ ଚମତ୍କାର ଲେଖାଟି ହେଇଛି। ତ ଏଇସବୁ ଲେଖା ଗୁଡ଼ିକ ମଧ୍ୟ ଭଜନ ଆକାରରେ ବାହାରି ପାରିବ, ଆପଣ ଯଦି ପ୍ରଚେଷ୍ଟା କରନ୍ତେ ତ ଭଜନ ଆକାର ମଧ୍ୟ ହେଇପାରନ୍ତା, ମୋତେ ଯେତିକି ଅନୁଭବ ହେଉଛି। ଆପଣଙ୍କ ଲେଖା ଏମିତି ଜାରି ରହୁ। ନଡ଼ିଆ ଗଛରୁ ଟେକା ମାରିବା ଠାରୁ ଆରମ୍ଭ କରି ଆପଣ ଏଯାବତ୍ 7ଟି କବିତା ବହି ଲେଖିସାରିଲେଣି, ଏହା କିଛି ଛୋଟ କଥା ନୁହେଁ। ଭଗବାନଙ୍କ ନିକଟରେ ମୁଁ ଡାକିବି କି ଆପଣଙ୍କ ଲେଖା ଏମିତି ଜାରି ରହିଥାଉ। ତ ଆମ କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଲେ, ସେଥିପାଇଁ ଆପଣଙ୍କୁ ଅନ୍ତରରୁ ପ୍ରଣାମ। ନମସ୍କାର।